ଦୁଇ ପଦ କଥା। ସବୁବେଳେ ସବୁ କଥା ଉଠ ଖୋଲି କହି ହୁଏ ନାହିଁ। କାରଣ କିଛି କଥା ଅଛି ଯାହାର କିଛି ଭାଷା ନଥାଏ। ତାହାକୁ କେବଳ ମନ ଦ୍ୱାରା ହିଁ ବୁଝାଯାଏ। ଗୋଟେ ଏମିତି ମନ ଯାହା ପାଖେ ନା ସ୍ୱାର୍ଥ ଥିବ, ନା ଛଳନା କପଟ ଥିବ, କେବଳ ଅସ୍ମିୟତା, ବିଶ୍ୱାସ, ଭରସା ବାସ୍। ହେଲେ ଆଜିକାଲିକା ଦୁନିଆରେ ବିଶ୍ୱାସ, ଭରସା ଆଉ କାହିଁ? ଏଠି ଏସବୁ ଶବ୍ଦ ମୂଲ୍ୟହୀନ ହୋଇଗଲାଣି। ମନ ଭାଙ୍ଗି ମନ ଯୋଡ଼ିବା ଆଜିକାଲି ଦୁନିଆରେ ବହୁତ ସହଜ ହୋଇଗଲାଣି। ପ୍ରେମ ଏବେ ବଜାରରେ ବହୁତ ଶସ୍ତା ହୋଇଗଲାଣି। ସେଥିପାଇଁ ଶସ୍ତା ଜିନିଷ ମହତ୍ତ୍ୱ ଆଉ ଆୟୁଷ ଖୁବ୍ କମ୍ ହୋଇଗଲାଣି। ଏଠି ପ୍ରତି ମୁହୂର୍ତ୍ତରେ ହଜାରେ ମନ ଭାଙ୍ଗେ, ହଜାରେ ମନ ପୁଣି ଯୋଡ଼ି ହୁଏ। ହେଲେ ଭାଙ୍ଗିବା ଗଢ଼ିବା ଭିତରେ କେତେ ବିଶ୍ୱାସ ଓ କେତେ ଭରସା ଦଳି ମକଚି ଦେଇ ନିଜକୁ ଆତ୍ମାହୁତି ଦେଇ ଦିଅନ୍ତି। ତାର ହିସାବ କିଏ ରଖିଛି? ବିଶ୍ୱାସର ରାଜରାସ୍ତାରେ ନିଲାମ ହେଉଥିବା ସେଇ ହଜାର ହଜାର ହୃଦୟର ଦରଦ କାହାଣୀକୁ କିଏ ପଢ଼ିଛି? ତୁମ ପରେ ମୁଁ କେମିତି ଅଛି କିଏ ଜାଣିଛି?